ବର୍ତ୍ତମାନର ବଡ଼ ଖବର ସରକାର କଲେ ବଡ଼ ଘୋଷଣା ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ଦର୍ଶକ ବନ୍ଧୁ, ତେବେ କେଉଁ ଚାଷୀମାନଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା ନୂଆଖାଇରେ? ଯଦି ଜଣେ ଚାଷୀ ପିଏମ୍ କିଷାନ ଟଙ୍କା ପାଉଛି ତାହେଲେ ସେ ସିଏମ୍ କିଷାନ ଟଙ୍କା ପାଇବ ନା ନାହିଁ? ସିଏମ୍ କିଷାନ ଟଙ୍କା ପାଇବା ପାଇଁ କ'ଣ ସବୁ କାମ କରିବାକୁ ପଡ଼ିବ ଜଣେ ଚାଷୀକୁ? ସେ କେମିତି ପାଇବ ସିଏମ୍ କିଷାନ ଟଙ୍କା? ସବୁକିଛି ଜାଣିବା ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସିଏମ୍ କିଷାନ ଯୋଜନାର ଯୋଗ୍ୟତା ମାନଦଣ୍ଡ ହେଉଛି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଜମି ଥିବ ସେହିମାନେ ସିଏମ୍ କିଷାନ ଟଙ୍କା ପାଇବେ ଏବଂ ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାରର ପ୍ରତିପୋଷଣ କରିଥାନ୍ତି ସେମାନଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ଯୋଗ୍ୟ ଚାଷୀ ତାହେଲେ ଆପଣଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାର ଭିଡ଼ିଓଟି ଦେଖୁଛନ୍ତି ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।